ଭାଇ ଜୟ ଜଗନ୍ନାଥ ଆପଣ ମାନଙ୍କୁ ମୋ ବ୍ଲଗ କୁ ସ୍ୱାଗତ କରୁଛି ଦେଖନ୍ତୁ ପିଲାମାନେ ସବୁ କେମିତି କଣ ଖେଳୁଛନ୍ତି ରଟିଆ କଣ କରୁଛୁ ଚାଲିଛି ତାଙ୍କର ସବୁ ମାଡ଼ ଗୋଡ଼ି ଚପଲ ପାଇଁ ମାନଙ୍କର ଚାଲିଛି ସବୁ ଏବେ ଦେଖନ୍ତୁ ତୁ ଜଳ ବୋଇଛୁ କାହିଁକି ବୋଇଛୁ ତତେ କିଏ କହିଛି ବସିବାକୁ ନଟିଆ ଦେଖିବୁ ଚପଲ ଧରିକି ତୋ ମୁଣ୍ଡରେ ମାରୁଛି ଢାଳୁ ତତେ କୁହା ହେଲା ଢାଳି ଦେଇଛି ବୋଲି ସେଟା କାହିଁକି ନାଗିଲୁ ଯାହାକି ଦୁଷ୍ଟ ହଉଛନ୍ତି ତିନିଟା ଯାକ ତାଙ୍କ ମା ମାନେ ଖାଉଛନ୍ତି ତିନିଟା ତାକୁ ଆଣିକି ଗାଡ଼ିରେ ବସେଇ ଦେଇଛି ବସିକି କେନ୍ଦ୍ର କରୁଛନ୍ତି ଦେଖନ୍ତୁ ଗାଡ଼ିର ଅବସ୍ଥା ରଖନ୍ତୁ ଏଇ ଯେଉଁ ଠାକୁର ଲାଗୁଛି ଏ ଗାଡ଼ିର ଅବସ୍ଥା ବି ରଖୁନାହାନ୍ତି ଆକୁ ବି କୁଆଡ଼େ ଉପାଡ଼ିକି ଫୋପାଡ଼ି ଦେଉଛନ୍ତି ତିନିଟା ଯାକ ଏଇ ଏଇ ତତେ ମନା ହେଲା ପରା ଭଗବାନ ଭଗବାନ କ'ଣ ହେଲା ଆଉ ଗୋଟେ କିଏ ଖସି ଗଲ କିଏ ଖସେଇ କିଏ ଖସେଇ ଏ ପଡ଼ିବୁ ତୁ କ'ଣ ଆଇଛୁ ଏଇ କ'ଣ ଆଇଛୁ ତୁ କ'ଣ ଦାନ୍ତ ଦେଖାଉଛୁ ମୁଁ କୁଆ ହେଇଛୁ କହିବୁ ଚୁପୁ ଖାଇବ ରେ ଖାଇଦେ ଖାଇଦେ ନହେଲେ ହାତୀ ନେଇଯିବ ତୁ ଖାଇବୁନୁ ସେଠି ବସିବୁ ଖାଲି ଖାଇବୁ ଖାଇଲୁନୁ ବଡ଼ ବାପା ଖାଇଦେଲେ ଦି ଜଣ ଜାଗା ତୁମେ ପେଚିର କାନାର ଜଲ୍ଦି ଫୋନ୍ କରେ କକେ ବାଲୁ ପେଚିରକୁ ନେଇକି ଯିବ ଏଇଟା ଖାଲି କକ ଜଲ୍ଦିଆ ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ କରିଦିଅନ୍ତୁ ତାପରେ ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ ଜୟ ଜଗନ୍ନାଥ।